କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ଭୟା ଚାରି ଦୋଷୀଙ୍କୁ ମିଳିଛି ଆଜି ଫାଶୀ ସକାଳ 5:30 ମିଳିଛି ନିର୍ଭୟା ମାଆଙ୍କୁ ନ୍ୟାୟ ଆଉ ଏପି ସିଂଙ୍କୁ ହାରିବାକୁ ପଡ଼ିଛି। କିନ୍ତୁ ସେପଟେ ଚାରି ଦୋଷୀ ଆଜି ଫାଶୀ ପାଇଲେ। କାଲି ତାଙ୍କୁ ଜଣାଇ ଦିଆଯାଇଥିଲା ସବୁକିଛି ପ୍ରୋସେସ୍, କିନ୍ତୁ ତାପରେ ବି ସେମାନଙ୍କୁ ଆଜି ତାଙ୍କର ଶେଷ ଇଚ୍ଛା ପଚରା ଯାଇଥିଲା ସତ୍ତ୍ୱେ ବି ସେମାନେ ତାଙ୍କର ଶେଷ ଇଚ୍ଛା କିଛି ବି କହିନଥିଲେ। ଏହାର କାରଣ କ'ଣ ମୁଁ କହିବି, ଦେଖନ୍ତୁ ପ୍ରଥମ କଥା ହେଉଛି ସେମାନଙ୍କର ଶେଷ ଇଚ୍ଛା ଗୋଟିଏ ହିଁ ଥିଲା, ସେମାନଙ୍କୁ ଲାଇଫ୍ ଟାଇମ୍ ସଜା ଦିଆଯାଉ। ସେ କଥା ସେମାନେ ଶୁଣିନାହାନ୍ତି କୌଣସି କର୍ତ୍ତୃପକ୍ଷ, ଜେଲ୍ କର୍ତ୍ତୃପକ୍ଷ, ନା ସୁପ୍ରିମକୋର୍ଟ, ନା ହାଇକୋର୍ଟ, ନା ରାଷ୍ଟ୍ରପତି, ନା ପ୍ରାଇମ୍ ମିନିଷ୍ଟର, କେହି ବି ଶୁଣିନାହାନ୍ତି ତାଙ୍କ କଥା। ତ ଶେଷରେ ତାଙ୍କୁ ଯଦି ଶେଷ ଇଚ୍ଛା ପଚରାଯିବ, ସେ ତ କେବଳ ସେ ଗୋଟିଏ କଥା କହିବେ ଯେ ଆମକୁ ଛାଡ଼ି ଦିଆଯାଉ। ତ ଜେନେରାଲ ସେମାନେ କେବେ ବି କହିବେନି ଯେ ଆମକୁ ଚାହା, ମୋତେ ଚାହା ଖାଇବାକୁ ଇଚ୍ଛା, କି ମୋତେ କ'ଣ ପିଇବାକୁ ଇଚ୍ଛା, କି ମୋତେ କ'ଣ ଖାଇବାକୁ ଇଚ୍ଛା। ତ ଏଇଟା ତ ନର୍ମାଲ କଥା, ସେମାନେ କେବେ ବି କହିବେନି। ଜଣେ ମରିବାକୁ ଯାଉଥିବା ଲୋକ କେବେ ବି ଏମିତିକା ଇଚ୍ଛା ରଖିପାରିବନି, ମେବି ଜଣେ ଜଣେ ରଖନ୍ତି, କିନ୍ତୁ ସେମାନଙ୍କ ତାଙ୍କର ଶେଷ ଇଚ୍ଛା ଥିଲା କି ସେମାନେ ତାଙ୍କୁ ଛାଡ଼ି ଦିଆଯାଉ କି ସାରା ଜୀବନ ଜେଲ୍ ଭିତରେ ରଖାଯାଉ। ତ ସେଇଟା ତ ତାଙ୍କର ପୁରା ହେଲା ନାହିଁ, ତେଣୁ ସେମାନେ ବହୁତ କାନ୍ଦିଥିଲେ ସେଇ ଫାଶୀର ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ ସେମାନେ ବହୁତ ଜୋରରେ କାନ୍ଦିଥିଲେ କି ସାରା ରାତି ମଧ୍ୟ ସେମାନେ ଶୋଇନଥିଲେ, ପୁରା ମାନେ ଭୟ ଆତଙ୍କରେ ସେମାନେ ରହୁଥିଲେ। ତ ଯେଉଁ ଗାଧେଇବା ପରେ କି ଗାଧେଇବା ପୂର୍ବରୁ ତାଙ୍କୁ ଶେଷ ଇଚ୍ଛା ପଚରା ଯାଇଥାଏ, କ'ଣ ଖାଇବ କି କ'ଣ ପିନ୍ଧିବ କି କିଛି ଗୀତାପାଠ ପଢ଼ିବ, କ'ଣ ଯାହା ବି ପଚରା ଯାଇଥିଲା ସେମାନେ କିଛି ବି ମାନେ କହିନଥିଲେ, କି କୌଣସି ନୂଆ ଲୁଗା କି ଗୀତାପାଠ ସେମାନେ କରିନଥିଲେ, କେବଳ କାନ୍ଦିଥିଲେ ସେମାନେ ଭୁ ଭୁ ହୋଇକି ଚାରି ଜଣ ଯାକ କାନ୍ଦିଥିଲେ। ତା ଭିତରୁ ପବନ ଯିଏ ସବୁଠୁ ଅଧିକା କାନ୍ଦିଥିଲା, ତେଣୁ ତାଙ୍କ ଶେଷ ଇଚ୍ଛା ସେମାନେ କିଛି ବି ଜଣାଇନଥିଲେ, ଶେଷ ଇଚ୍ଛା ତାଙ୍କର ପୂରଣ ହେବ ନାହିଁ ବୋଲି ସେମାନେ ଜାଣିଥିଲେ। ତ ସେଥିପାଇଁ ସେମାନଙ୍କର ଶେଷ ଇଚ୍ଛା ଜଣାଇକି କିଛି ଲାଭ ନାହିଁ ବୋଲି ସେଥିପାଇଁ ସେମାନେ ତାଙ୍କର ଶେଷ ଇଚ୍ଛା କାହାକୁ ବି ଜଣାଇଲେ ନାହିଁ। ତ ତାରି ଭିତରେ ତାଙ୍କୁ ହେଇଗଲା ଫାଶୀ ଆଜି ସକାଳେ 5:30। ଆଉ ସବୁଦିନ ପାଇଁ ଏ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ କି ମାନେ ଏମାନେ ରେପିଷ୍ଟ ଥିଲେ, ସବୁଦିନ ପାଇଁ ଏମାନଙ୍କର ଲୁପ୍ ପାଇଗଲା ଆତଙ୍କ। ଆଉ ନିର୍ଭୟା ମାଆଙ୍କୁ ମିଳିଲା ଦୋଷୀ, ଆଉ ଏପଟେ ଏପି ସିଂଙ୍କୁ ହାରିବାର ମୁଁ ଦେଖିବାକୁ ମିଳିଛି, ବହୁତ କିଛି କଥା ତାଙ୍କୁ ମଧ୍ୟ ଶୁଣିବାକୁ ମିଳିଛି। ତ ଏପଟେ ଆପଣଙ୍କର ମତ କ'ଣ ରହିଛି ଶେଷ ଇଚ୍ଛାକୁ ନେଇ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।